ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସ ଅଣ୍ଡା ତରକାରୀ କରିବା। ଏଇଠି ଦେଖନ୍ତୁ, ଅଣ୍ଡା ଆଉ ଆଳୁକୁ ସିଝେଇକି ମୁଁ ଚୋପା ଛଡ଼େଇକି ରଖିଛି। ଆଉ ଏପଟେ ମୁଁ ମସଲା ରେଡ଼ି କରି ରଖିଛି। ଅଦା, ରସୁଣ ଆଉ ପିଆଜ, ବିଲାତିକୁ ମୁଁ ପେଷ୍ଟ କରି ରଖିଛି। ଆଉ ଏଠି କଡ଼େଇରେ ମୁଁ ତେଲ ପକାଇ ଦେଇଛି। ପ୍ରଥମେ କ'ଣ କରିବା? ଅଣ୍ଡାକୁ ଆମେ ଜଷ୍ଟ ଟିକେ ଭାଜିବା। ଏଇଠି ଦେଖନ୍ତୁ, ଅଣ୍ଡା ଆମର ଅଲରେଡ଼ି ହେଇସାରିଲାଣି। ଆମେ ତାକୁ କ'ଣ କରିବା? ଗୋଟାଏ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ ଅଣ୍ଡାକୁ ବାହାର କରିଦେଇଛି। ତାପରେ କ'ଣ କରିବା? ସେ କଡ଼ାରେ ଯେଉଁ ମସଲାକୁ ଆମେ ବାଟିକି ରଖିଥିଲେ, ସେ ମସଲାକୁ ଏଥିରେ ପକାଇବା। ପକାଇ ସାରିଲା ପରେ ଏମିତି ତାକୁ ମିଶାଇ ଦେବା। ତାପରେ ଆମେ ମସଲା ପକାଇବା। ମସଲା ପକାଇ ସାରିଲା ପରେ ତାକୁ ଏମିତି ଗୋଳାଇ ଦେବା। ଏଠି ଦେଖନ୍ତୁ, ଏପଟରେ ଆମର ଭାତ ବି ବସିଛି। ଏଠି ଦେଖନ୍ତୁ, ଆମର ମସଲା ବି ହେଇସାରିଲାଣି। ତାପରେ କ'ଣ କରିବା ନା, ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ ଆଉ ଆଳୁ ସିଝା, ତାକୁ ଆମେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ତାକୁ ଆମେ କଷିବା। ଏଇଠି ଦେଖନ୍ତୁ, ମସଲା ଆମର କଷିକି ମାଲ ପୁରା ରେଡ଼ି ହେଇଗଲାଣି। ୟାପରେ କ'ଣ କରିବା? ଆବଶ୍ୟକ ଅନୁସାରେ ପାଣି ଦେବା ଆଉ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଆମ ଫୁଟିଲାଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍କୁ ଅନ୍ କରିବେ। ରହିଲି, ଜୟ ଜଗନ୍ନାଥ।